ଜୟ ଜଗନ୍ନାଥ ସାଙ୍ଗମାନେ ଶୁଭ ସକାଳ। ମୁଁ ସକାଳେ ସକାଳେ ବାଡ଼ିକି ପଳେଇ ଆସିଛି। ଆଜି ରବିବାର ଉଠିଲା ପରେ ବହୁତ ଜୋରେ ଭୋକ ଲାଗିଲା। ମୁଁ କହିଲି ଆଜି ବୋଉଙ୍କୁ କହିଲି ଆଜି କିଛି ନୁହଁ ପଖାଳ ଭାତ ଖାଇବା। ବୋଉ ଆମର ପିତା ଗମା ତୋଳିକି ରଖିଥିଲେ। ପିତା ଗମା ଆଳୁ ପଡ଼ିକି ବାଇଗଣ ପଡ଼ିକି ଭଜା ହେବ। ଭଜା ହେଲେ ପଖାଳ ଖାଇବା। ମୁଁ ଆସିକି ପହଞ୍ଚିଗଲି ଆମ ବାଇଗଣ ବାଡ଼ିରେ। ବାଇଗଣ ଦୁଇଟା ତୋଳିକି ନେଇଯିବି। ନେଇକି ଗଲେ ବୋଉଙ୍କୁ ଦେଇଦେଲେ ବୋଉ ତାଙ୍କର ହେଉଛି ଶାଗ, ଯେଉଁ ପିତା ଶାଗ ଆମର ଅଛି, ଆମର ଏପଟେ ବାଲେଶ୍ୱର ସାଇଡ଼୍ରେ ସେ ପିତା ଶାଗକୁ ପିତା ଗମା କୁହାଯାଏ। ଆଉ ପିତା ଗମା ପଡ଼ିକି ଆମର ଭଜା ହେବ। ଯେଉଁ ଭାଇମାନେ ବାଲେଶ୍ୱରରେ ସେ ବୁଝିପାରୁଥିବେ। ଆଉ ଅଲଗା ମାନେ କଟକ ଭୁବନେଶ୍ୱର ଲୋକ ପିତା ଶାଗ କୁହନ୍ତି ସେଟାକୁ, କିନ୍ତୁ ଆମ ବାଲେଶ୍ୱରରେ ପିତା ଗମା କୁହାଯାଏ। ଆଉ ଫାଇନାଲି ଚାଲନ୍ତୁ ସାଙ୍ଗମାନେ ବାଇଗଣ ତୋଳି ନେବା। ବାଇଗଣ ତୋଳିକି ତାପରେ ନେଇକି ଭାଜିକି ପଖାଳ ଖାଇବା। ଇଏ ଆମର ପୋଇ ଲଗା ହେଇଛି, ମାନେ ଏଇଠି ବି ଲଗା ହେଇଛି, ସେପଟେ ବି ପୋଇ ଲଗା ହେଇଛି। ଆଉ ସେଇଠି ଭେଣ୍ଡି ଲଗାଯାଇଛି, ସେଇଠି କଳମ ଶାଗ ଅଛି। ଆଉ ଆମର ବୋଇତାଳୁ ଲଗାଯାଇଥିଲା, ସେ ତ ସବୁ ସରିଲାଣି, ବିକ୍ରି ହେଇଗଲାଣି। ଆଉ ବର୍ତ୍ତମାନ ପାଇଁ ଆମର ଏ ବାଇଗଣ ଗଛରୁ ବାଇଗଣ ତୋଳିବା। ସାଙ୍ଗମାନେ ଚାଲନ୍ତୁ ଆଉ ଆଗକୁ ବ୍ଲଗ୍ ବଢ଼େଇବା। ଆଉ ବାଇଗଣ ତୋଳିକି ନେଇକି ପଖାଳ ଭାତ ଖାଇବା। ଆଉ ଯାହାର ବାଇଗଣ ଭଜା ସହିତ ପଖାଳ ଭାତ ପସନ୍ଦ, କମେଣ୍ଟରେ ନିହାତି କମେଣ୍ଟ କରିବେ। ଜୟ ଜଗନ୍ନାଥ।